କିଛି ଦିନ ପରେ ବିଷ୍ଣୁ ଚିନ୍ତା କରି ବିଷ୍ଣୁଙ୍କ ପାଇଁ କନ୍ୟାଟିଏ ସୃଷ୍ଟି କଲେ, କିନ୍ତୁ ସେ କନ୍ୟାଟି ହେଲା ଟେରି। ଏହା ଦେଖି ବ୍ରହ୍ମା ରାଗରେ ସମୁଦ୍ରକୁ ଫୋପାଡ଼ି ଦେଲେ। ବ୍ରହ୍ମା ଆଉ ଗୋଟିଏ କନ୍ୟା ସୃଷ୍ଟି କଲେ, ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ନାମ ଦେଲେ ଅହଲ୍ୟା। ସେ କନ୍ୟାକୁ ମଧ୍ୟ ବିଷ୍ଣୁ ଗ୍ରହଣ କଲେ ନାହିଁ। ଏକଥା ଶୁଣି ବ୍ରହ୍ମା କହିଲେ, ଏ କନ୍ୟାକୁ କାହାକୁ ଦାନ ଦେବି? ବ୍ରହ୍ମାଙ୍କର ଏହି କଥା ଚାରିଆଡ଼େ ପ୍ରକଟ ହୋଇଗଲା। ଏ ବାର୍ତ୍ତା ଶୁଣି ଇନ୍ଦ୍ରଦେବ, ସୂର୍ଯ୍ୟଦେବ, ମର୍ତ୍ତ୍ୟର ଗୌତମ ଋଷି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ଏ ତିନି ଜଣଙ୍କ ମଧ୍ୟରୁ କାହାକୁ ଦେବି ଏ କନ୍ୟାକୁ? ବ୍ରହ୍ମା ପରୀକ୍ଷା କରିବାକୁ କହିଲେ। ଯିଏ ତ୍ରିଭୁବନ ପରିକ୍ରମା କରି ଆଗ ଆସିବ ସେ କନ୍ୟା ଗ୍ରହଣ କରିବ। ଏହା ଶୁଣି ଇନ୍ଦ୍ରଦେବ ହାତୀ ବାହନରେ, ସୂର୍ଯ୍ୟଦେବ ଘୋଡ଼ା ବାହନରେ ଗଲେ। ଗୌତମ ଋଷି ଗଲେ ନାହିଁ। ବ୍ରହ୍ମା ପଚାରିଲେ, ତମେ କ'ଣ ଗଲ ନାହିଁ? ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା। ଏହା କହି ବ୍ରହ୍ମାଙ୍କର ଚତୁଃପାର୍ଶ୍ୱରେ ବୁଲି ଆସିଲେ। ବ୍ରହ୍ମା ଏହା ଦେଖି ଗୌତମ ଋଷିଙ୍କୁ ଅହଲ୍ୟାଙ୍କୁ ଦାନ କଲେ। ଗୌତମ ଋଷି ଅହଲ୍ୟା ମର୍ତ୍ତ୍ୟକୁ ନେଇ ଆସିଲେ। ଏହା ଶୁଣି ଇନ୍ଦ୍ରଦେବ କହିଲେ, ମୁଁ ଦେବରାଜ ଇନ୍ଦ୍ର ଥାଉ ଥାଉ ଗୋଟେ ବାବାଜୀ ଆସି ଅହଲ୍ୟାକୁ ବିବାହ କରି ନେଇଗଲା। ମୁଁ ଯେମିତି ହେଲେ ଅହଲ୍ୟାକୁ ଉପଭୋଗ କରିବି। ତାପରେ ଇନ୍ଦ୍ରଦେବ ଶିକ୍ଷା ବାହାନାରେ ଗୌତମ ଋଷି କୁଡ଼ିଆରେ ପହଞ୍ଚିଲେ। ଗୌତମ ଋଷି ଶିଷ୍ୟ ରୂପେ ଗ୍ରହଣ କଲେ। ତାପରେ ଋଷି ଧ୍ୟାନରେ ଜାଣିଲେ, ଇଏ ହେଉଛନ୍ତି ସ୍ୱର୍ଗର ଦେବରାଜ ଇନ୍ଦ୍ର, ଆସିଛନ୍ତି କେବଳ ଅହଲ୍ୟା ପାଇଁ। ଋଷି ଏହା ଜାଣିପାରି ଯୁଆଡ଼େ ଯାଆନ୍ତି ଅହଲ୍ୟାର ପ୍ରାଣବାୟୁକୁ କମଣ୍ଡଳରେ ପୂରାଇ ନେଇକି ଯାଆନ୍ତି। ଅହଲ୍ୟାର ପିଣ୍ଡଟା ଶବ ହୋଇ ପଡ଼ିଥାଏ। ଇନ୍ଦ୍ର ଏହା ଜାଣିପାରି ଭାବିଲେ ଶବକୁ କେମିତି ସଂହାର କରିବି। ଏକଥା ମନରେ ଚିନ୍ତା କରି ସୂର୍ଯ୍ୟଦେବଙ୍କୁ ଡାକି କହିଲେ, ସୂର୍ଯ୍ୟଦେବ, ଆପଣ ଅହଲ୍ୟାର ପିଣ୍ଡରେ ପ୍ରାଣବାୟୁ ହୋଇ ପଶିବ। ମୁଁ ସଂହାର କରିବି, ଆଉ ମୁଁ ପ୍ରାଣବାୟୁ ହୋଇ ପଶିବି, ତୁମେ ମଧ୍ୟ ସଂହାର କରିବ। ଏମିତି କିଛି ଦିନ ଗଲା ପରେ ଅହଲ୍ୟା ଗର୍ଭରୁ ଦୁଇଗୋଟି ପୁତ୍ର ଜନ୍ମ ହେଲେ। ଜଣଙ୍କର ନାମ ଶ୍ୟାମଶୀଳ ଆଉ ଜଣଙ୍କର ନାମ ଜପଶୀଳ ଦେଲେ। ତା ପୂର୍ବରୁ ଗୋଟିଏ ଝିଅ ଜନ୍ମ ହୋଇଥିଲା, ତାର ନାମ ଅଞ୍ଜନା। କିଛି ଦିନ ଗଲା ପରେ ଦୁଇ ପୁତ୍ରଙ୍କୁ କାନ୍ଧରେ ବସାଇ ଝିଅ ଅଞ୍ଜନାକୁ ସାଥିରେ ନେଇ ସ୍ନାନ କରିବାକୁ ଗଲେ। ଯିବା ବାଟରେ ସୂର୍ଯ୍ୟଙ୍କର ତାପ ହେତୁ ତାଙ୍କ ଝିଅ ଅଞ୍ଜନାଙ୍କର ଗୋଡ଼ ତାତି ଯାଉଥାଏ। ଅଞ୍ଜନା କହିଲା, ବାପା, ସେ ହେଉଛନ୍ତି ତୁମ ପୁଅ ବୋଲି କାନ୍ଧରେ ବସାଇଛ, ହେଲେ ପ୍ରକୃତରେ ତୁମର ପୁଅ ନୁହେଁ। ଗୌତମ ଋଷି ଝିଅର କଥା ଶୁଣି ଦୁଇ ପୁତ୍ରଙ୍କୁ କାନ୍ଧରୁ ଓହ୍ଲାଇ ସମୁଦ୍ରକୁ ଫୋପାଡ଼ି ଦେଲେ। କହିଲେ, ଯଦି ପ୍ରକୃତରେ ମୋ ସନ୍ତାନ ହୋଇଥିବ, ସୁନ୍ଦର ରୂପ ହୋଇ ଆସିବ। ଯଦି ଜାରଜ ସନ୍ତାନ ହୋଇଥିବ, ମାଙ୍କଡ଼ ରୂପ ହୋଇ ଭାସି ଭାସି ଯିବ। ଦୁଇ ଭାଇ ତ ଜାରଜ ସନ୍ତାନ, ମାଙ୍କଡ଼ ହୋଇ ଭାସି ଭାସି ଗଲେ। କିଛି ଦୂର ଗଲା ପରେ କବ୍ରଜ ରାଜା ଜଳରେ ବୁଡ଼ି ସ୍ନାନ କରୁଥିଲେ। ଜଳରୁ ଉଠିଲା ବେଳେ ଭାସି ଭାସି ଯାଉଥିବା ଦୁଇ ଭାଇ ଜଣେ ଲାଗିଲା ରାଜାଙ୍କ ମୁଣ୍ଡ ବାଳରେ ଲାଗିବାରୁ ତା ନାମ ଦେଲେ ବାଳି। ଆଉ ଜଣେ ବେକରେ ଲାଗିବାରୁ ତା ନାମ ଦେଲେ ସୁଗ୍ରୀବ।